ବର୍ଷା। ଘର ଅଗଣାରେ ବସି ମୁଁ ଆଜି ବର୍ଷାକୁ ଦେଖୁଛି। ପବନର ତାଳେ ତାଳେ ସେ କେମିତି ନାଚି ନାଚି ଝୁମି ଝୁମି ଯାଉଛି। ଆଜି ବି ମନେ ପଡ଼େ ସେଇ ପିଲାଦିନର କାହାଣୀ। ଚୁପି ଚୁପି ଖେଳୁଥିଲା ମୋ ସାଥିରେ ଏଇ ବରଷା ରାଣୀ। କାଗଜର ଡଙ୍ଗା ଭସେଇ ଦେଇ ମୁଁ ଯେ ହେଉଥିଲି କେତେ ଖୁସି। କୁନି କଣ୍ଠେ ମେଲାଣି ଦେଇ କହୁଥିଲି, ରେ କାଗଜ ଡଙ୍ଗା ତୁ ଯାରେ ଭାସି। ପାଣିର ଫଟକା ଫୁଟେଇ ଦେଇ ହସୁଥିଲି ଖିଲି ଖିଲି। ଅନ୍ଧାରିଆ ବାଦଲ ଭିତରେ ବିଜୁଳି ଲାଗୁଥିଲା ମୋତେ ସତେକି ଝିଲମିଲ। ଆଜି ବର୍ଷା ବି ଅଛି, ମୁଁ ବି ଅଛି, ନାଇଁ ଖାଲି ସେଇ ପିଲାଦିନ। ସବୁ ଖୁସି ଥାଏ, ତଥାପି ଖୋଜୁଛି ତାକୁ ଏଇ ମୋ ଅଝଟ ମନ, ଏଇ ମୋ ଅଝଟ ମନ। କେତେ ଭଲ ଥିଲା ସେଦିନ, କେତେ ଭଲ ଥିଲା ସେଇ ପିଲାଦିନର ସ୍ମୃତି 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 କେବେ ଶୀତ ସକାଳର କଅଁଳ ଖରାର ତାତି। ସ୍ମୃତି କେବେ ଶୀତ ସକାଳର କଅଁଳ ଖରାର ତାତି। କେବେ ଧାରା ଶ୍ରାବଣରେ ଝଡ଼ି ବତାସର